ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ ବୁର୍ଲା ମେଡିକାଲରୁ ରେଫର ହୋଇ ଏସ୍ସିବିରେ ହୋଇଛି ଭର୍ତ୍ତି। ହୃଦରୋଗ ବିଭାଗ ଆଇସିୟୁରେ ଚିକିତ୍ସା ଜାରି ରହିଛି। କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଏଥିପାଇଁ କଡ଼ାକଡ଼ି କରାଯାଇଛି। ବୁର୍ଲାରୁ ଏସ୍ସିବି ରେଫର ହୋଇଛି କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳ ସାମନ୍ତ। ଏସ୍ସିବି ହୃଦରୋଗ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସୁଶାନ୍ତଙ୍କର ଚିକିତ୍ସା କରୁଛନ୍ତି। ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା କହିଛନ୍ତି ଏସ୍ସିବି ମେଡିକାଲ କୁଳ ସଚିବ ଅବିନାଶ ରାଉତ। ସୁଶାନ୍ତ ଦୀର୍ଘ ଦିନ ଧରି ବଲାଙ୍ଗୀର ଜେଲରେ ରହିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାକୁ ପ୍ରଥମେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ତାଙ୍କୁ କାର୍ଡିଓଲୋଜିରେ ଆଡମିସନ କରାଯାଇଛି। ସେ ଏବେ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯାହା ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ଏବଂ ତାଙ୍କ ଏଚଓଡ଼ିଙ୍କ ସହିତ କଥା ହେଇ ଆମେ ଜାଣିଲୁ ପେସେଣ୍ଟ ଏବେ ଷ୍ଟେବୁଲ ଅଛନ୍ତି। ତା ପାଇଁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ତା ସହିତ ତାଙ୍କର ଡାଇବେଟିସ୍ର ଟିକେ ଇସ୍ୟୁ ଅଛି, ଯେଉଁଥିପାଇଁ କି ଏଣ୍ଡୋକ୍ରାଇନୋଲୋଜି ପ୍ରଫେସରଙ୍କୁ ମଧ୍ୟ କଲ୍ ଦିଆଯାଇଛି, ସେମାନେ ଆସି ଦେଖିବେ। ତା ସହିତ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୋଟେ କମିଟି ଆଜି ଫର୍ମେସନ୍ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯାହା ସୁଶାନ୍ତ ଧଳ ସାମନ୍ତ ଜଣେ କୁଖ୍ୟାତ ଅପରାଧୀ ହୋଇଥିବାରୁ ଏବଂ ପୂର୍ବରୁ କଟକରେ ତାର ନେଟୱାର୍କ ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କଟକ କମିଶନରେଟ୍ ପୋଲିସ। ସୁଶାନ୍ତ ପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 3ଟି ସିଫ୍ଟରେ ପୋଲିସର ସ୍ୱତନ୍ତ୍ର ଟିମ୍ କଡ଼ା ନଜର ରଖୁଛି। ସୁରକ୍ଷା ଦୃଷ୍ଟିରୁ ତାକୁ ବାହାର ଖାଦ୍ୟ ଖାଇବାକୁ ଅନୁମତି ଦିଆଯିବ ନାହିଁ ଏବଂ କୋର୍ଟଙ୍କ ବିନା ଅନୁମତିରେ କୌଣସି ଲୋକଙ୍କୁ ଭେଟ କରାଯିବ ନାହିଁ ବୋଲି କହିଛନ୍ତି ଏସ୍ପି ଅମିତାଭ ମହାପାତ୍ର। ଜଣେ ହାବିଲଦାର, 3 ଜଣ କନଷ୍ଟେବଲ ସବୁ ସିଫ୍ଟରେ ରହୁଛନ୍ତି, ଜଣେ ଅଫିସର ରହୁଛନ୍ତି, ଆଉ ଆଇଏସି ମୁଁ ଆଉ ଅଦର ଅଫିସର ମାନେ ଆମେ ଟାଇମ୍ ଟୁ ଟାଇମ୍ ମନିଟର କରୁଛୁ, ଆସୁଛୁ, ସିକ୍ୟୁରିଟି ବ୍ୟବସ୍ଥା ଚେକ୍ କରୁଛୁ। ହଁ, ସେ ସନ୍ଦେହ ଅଛି, କିନ୍ତୁ ଆମର କୌଣସି ଲୋକକୁ ଇଣ୍ଟରାକ୍ସନ୍ କରିବା ପାଇଁ ବିନା କୋର୍ଟ ଅର୍ଡ଼ରରେ କୌଣସି ଲୋକଙ୍କୁ ଆମେ ଇଣ୍ଟରାକ୍ସନ୍ କରିବା ପାଇଁ ଦେଉନାହୁଁ। ନାଇଁ, ଆଜି ତ କଥା ହେଲୁ, ସେ ତାଙ୍କର ଗୋଟେ କମିଟି ଫର୍ମେସନ୍ ହେବ ବୋଲି ସାର୍ କହୁଥିଲେ, ସେ କମିଟି ଅନୁସାରେ ସେ ତାଙ୍କର ଟ୍ରିଟମେଣ୍ଟ ଦେଖାଯିବ। ପୂର୍ବରୁ କୁଖ୍ୟାତ ଅପରାଧୀ ହାଇଦର ଚିକିତ୍ସା ପାଇଁ ଏସ୍ସିବି ଆସି ଫେରାର ହୋଇଯାଇଥିଲା। ଏପରି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ସୁଶାନ୍ତ ଉପରେ ପୁଲିସ କଡ଼ା ନଜର ରଖିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।